ପଶ୍ଚିମ ଓଡ଼ିଶାର ସଂସ୍କୃତି ପର୍ବ ଏବଂ ପରମ୍ପରାରେ ସମୃଦ୍ଧ। ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ସାଂସ୍କୃତିକ ଓ ପାରମ୍ପରିକ ଉତ୍ସବ ପାଳନ କରାଯାଏ। ଏହି ଅଞ୍ଚଳର ଲୋକମାନେ ଏହି ପର୍ବଗୁଡ଼ିକୁ ବହୁତ ଉତ୍ସାହ ଏବଂ ଭକ୍ତିର ସହିତ ପାଳନ କରିଥାନ୍ତି। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ମୁଖ୍ୟ ଗଣପର୍ବ। ଯେଉଁ ସମୟରେ ନୂତନ ଅମଳ ହୋଇଥିବା ଚାଉଳ ପ୍ରଥମେ ଗୃହ ଦେବତାଙ୍କୁ ଅର୍ପଣ କରାଯାଏ ଏବଂ ପରେ ପ୍ରସାଦ ଭାବରେ ଗ୍ରହଣ କରାଯାଏ। ସେହିପରି ଏହି ଅଞ୍ଚଳରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ରହିଛି ଯେଉଁଥିରେ ଦେବତାମାନଙ୍କୁ ନୂତନ ଆମ୍ବ ଅର୍ପଣ କରାଯାଏ ଏବଂ ପରେ ପରିବାରର ସମସ୍ତ ସଦସ୍ୟ ପ୍ରସାଦ ଭାବରେ ଗ୍ରହଣ କରିଥାନ୍ତି। ଏହି ପର୍ବକୁ ଆମ୍ବଗୁଡ଼ି ପର୍ବ ଭାବରେ ଜଣାଶୁଣା। ଆମ୍ବଗୁଡ଼ି ପର୍ବ ପ୍ରତିବର୍ଷ ପାଳନ କରାଯାଏ ଏବଂ ଏହି ପର୍ବ ପାଳନ ନ ହେବା ପର୍ଯ୍ୟନ୍ତ କେହି ଆମ୍ବ ଖାଆନ୍ତି ନାହିଁ। ଏହି ପର୍ବ ଫାଲ୍ଗୁନ ପୂର୍ଣ୍ଣିମାରେ ଏବଂ ଚୈତ୍ର ମାସର ଶୁକ୍ଳ ପକ୍ଷର ମଙ୍ଗଳବାର ଦିନଗୁଡ଼ିକରେ ପାଳନ କରାଯାଇଥାଏ। ଉତ୍ସବ ପୂର୍ବରୁ ଘରଗୁଡ଼ିକୁ ଭଲ ଭାବରେ ଲେପାପୋଛା ଓ ସଫା କରି ପୂଜା ପାଇଁ ପ୍ରସ୍ତୁତ କରାଯାଏ। ନୂଆ ଆମ୍ବ, ମହୁଲ, ଚାର, ଲିଆଜଗାର, ପଲାଶ ଫୁଲ, ଶାଲପତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ପୂଜାରେ ବ୍ୟବହାର କରାଯାଏ। ପରିବାରର ସମସ୍ତ ସଦସ୍ୟ ପାରମ୍ପରିକ ପୋଷାକ ପିନ୍ଧନ୍ତି। ପୁରୁଷମାନେ ଧୋତି ଏବଂ ଗାମୁଛା ପିନ୍ଧନ୍ତି ଓ ମହିଳାମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି। ଘରର ମୁଖ୍ୟ ବ୍ୟକ୍ତି ପୂଜାର୍ଚ୍ଚନା କରନ୍ତି ଏବଂ ନୂଆ ଆମ୍ବକୁ ଘରର ଦେବାଦେବୀଙ୍କୁ ପ୍ରସାଦ ଭାବରେ ଅର୍ପଣ କରନ୍ତି। ପୂଜା ସମାପ୍ତ ହେବା ପରେ ସମସ୍ତେ ଆମ୍ବକୁ ପ୍ରସାଦ ରୂପେ ସେବନ କରିଥାନ୍ତି। ପରିବାରର ସମସ୍ତ ସଦସ୍ୟ ମୁଣ୍ଡିଆ ମାରି ଦେବତାଙ୍କୁ ପ୍ରାର୍ଥନା କରନ୍ତି। ଏହି ଦିନ ବିଭିନ୍ନ ପାରମ୍ପରିକ ପିଠାପଣା ଏବଂ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରାଯାଏ। ସମସ୍ତେ ଏକାଠି ଖାଆନ୍ତି ଏବଂ ଆନନ୍ଦ ଏବଂ ଉତ୍ସବ ସହିତ ଦିନଟି ବିତେଇଥାନ୍ତି। ଭିଡ଼ିଓକୁ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ପରିବାର ଏବଂ ନିଜ ସାଙ୍ଗ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ।